ଏହି ମୁସଲମାନଙ୍କ ପାଇଁ ଆଜି ଅଯୋଧ୍ୟାରେ ରାମ ମନ୍ଦିର ଠିଆ ହୋଇଛି। ଦେଖନ୍ତୁ 22 ଡିସେମ୍ବର 1949 ମସିହା ରାତିରେ ବାବ୍ରି ମସଜିଦ ଭିତରେ ରାମଲାଲାଙ୍କ ମୂର୍ତ୍ତି ମିଳିଥିଲା। ସେତେବେଳେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ତୁରନ୍ତ ମୂର୍ତ୍ତିଗୁଡ଼ିକୁ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସେତେବେଳର ଡିଏମ୍ କେକେ ନାୟର ପ୍ରଧାନମନ୍ତ୍ରୀଙ୍କ ଆଦେଶକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ତାଙ୍କୁ ସସ୍ପେଣ୍ଡ ନିଲମ୍ବିତ କରାଯାଇଥିଲା, କିନ୍ତୁ ସେ ଧର୍ମ ପାଇଁ ନିଜର ସମ୍ପୂର୍ଣ୍ଣ କ୍ୟାରିୟରକୁ ବାଜି ଲଗାଇ ଦେଇଥିଲେ। ଏହି ମାମଲା 37 ବର୍ଷ ପର୍ଯ୍ୟନ୍ତ ଚାପି ହୋଇ ରହିଥିଲା। ତାପରେ ଆସିଲା 1986, ଯେତେବେଳେ ରାଜୀବ ଗାନ୍ଧୀଙ୍କ ସରକାର ଶାହବାନ ମାମଲାରେ ସମ୍ପୂର୍ଣ୍ଣ ରୂପେ ଫସି ଯାଇଥିଲା। ମୁସଲମାନ ଭୋଟ ବଞ୍ଚାଇବା ପାଇଁ ସରକାର ଆଇନ ବଦଳାଇଲେ ଏବଂ ହିନ୍ଦୁ ଭୋଟ ପାଇଁ ଅଯୋଧ୍ୟାର ତାଲା ଖୋଲିଦେଲେ। ଏଠାରୁ ହିଁ ରାମ ମନ୍ଦିର ପ୍ରସଙ୍ଗ ଷ୍ଟ୍ରିଟ୍ ପଲିଟିକ୍ସ, ରାସ୍ତାର ରାଜନୀତି ପାଲଟିଗଲା। ତାପରେ 1990 ମସିହାରେ ଆଡଭାନୀଙ୍କ ରଥଯାତ୍ରା ଏବଂ ମୁଲାୟମ ସିଂହଙ୍କ ଗୁଳି ଚଳାଇବା ଆଦେଶ ଅଯୋଧ୍ୟାର ରାସ୍ତାକୁ ରକ୍ତରେ ରଙ୍ଗୀନ କରିଦେଲା। ଲୋକମାନେ ନେତାମାନଙ୍କୁ ଜାଣିଛନ୍ତି, କିନ୍ତୁ ସେହି ହିରୋଙ୍କୁ ନୁହେଁ ଯିଏ ଏଏସ୍ଆଇର ପ୍ରତ୍ନତତ୍ତ୍ୱବିତ୍ ଆର୍କିଓଲୋଜିଷ୍ଟ ଥିଲେ। ସେ ହେଉଛନ୍ତି କେକେ ମହମ୍ମଦ। ସେ ହିଁ ସର୍ବପ୍ରଥମେ ପ୍ରମାଣ ଦେଇଥିଲେ ଯେ ଢାଞ୍ଚା ତଳେ ମନ୍ଦିରର ଧନଟି ପିଲର୍ସ ସ୍ତମ୍ଭ ରହିଛି। ନିଜ ବିଭାଗ ଏବଂ ଧର୍ମର ଚାପ ପରେ ମଧ୍ୟ ସେ ନିଜ କଥାରେ ଅଟଳ ରହିଥିଲେ, କାରଣ ସେ ବିଶ୍ୱାସ କରୁଥିଲେ ଯେ ସତ୍ୟ ଧର୍ମଠାରୁ ଉର୍ଦ୍ଧ୍ୱରେ ଥାଏ। କେକେ ମହମ୍ମଦଙ୍କୁ 2019ରେ ପଦ୍ମଶ୍ରୀ ମିଳିଥିଲା ଏବଂ କେକେ ନାୟରଙ୍କୁ ଜନତା MP ବନାଇ ସମ୍ମାନିତ କରିଥିଲେ। ଏହି ଦୁଇ କେକେଙ୍କ ପାଇଁ ହିଁ ରାମଲାଲାଙ୍କ 500 ବର୍ଷର ବନବାସ ଶେଷ ହେଲା। ଆପଣ କଣ ଏମାନଙ୍କ ବିଷୟରେ ଜାଣିଥିଲେ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।